ପିଲାମାନେ ହାଇସ୍କୁଲ ଆନୁଆଲ ଏଗ୍ଜାମରେ 10 ମାର୍କ ଟ୍ରାନ୍ସଲେସନ୍ ପଡ଼ିବ, ସେଥିରେ 2ଟା ବିଭାଗ ରହିବ, ଯେଉଁଟା କଲେ ବି 10 ମାର୍କ। ଗୋଟେ ପାସେଜ ଥିବ, ପାସେଜକୁ ଟ୍ରାନ୍ସଲେସନ୍ କରିବ, ପାସେଜ ହିସାବରେ ଟ୍ରାନ୍ସଲେସନ୍ କରିବ 10 ମାର୍କ, 5ଟା ସେଣ୍ଟେନ୍ସ। ନହେଲେ ଗୋଟେ ଡାଇଲଗ୍ ପାସେଜ ଥିବ, ଡାଇଲଗ୍ ପାସେଜଟିକୁ ଟ୍ରାନ୍ସଲେସନ୍ କରିଦେଲେ ବି 10 ମାର୍କ, ଯେଉଁଟା ତୁମକୁ ସୁବିଧା ଲାଗିବ ତାକୁ ଟ୍ରାନ୍ସଲେସନ୍ କରିଦେବ, ଭେରି ଇଜି। ସେ ହିସାବରେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ମୋର ପିଲାମାନେ କହିବେ ଆନ୍ସର୍, ସେଇ ହିସାବରେ ତୁମେ ବି ପ୍ରାକ୍ଟିସ୍ କରିବ। ରେଡ଼ି, ପ୍ରଥମେ ପାସେଜକୁ ଆସିବା। ପାସେଜରେ ଅଛି, ଅଗଷ୍ଟ 15 ତାରିଖ ଏକ ସ୍ମରଣୀୟ ଦିବସ କ'ଣ ହବ? ଗୁଡ୍, 15th August ଇଜ୍ ଏ ମେମୋରେବଲ୍ ଡେ। ଗଲା, ଫୁଲ୍ ଷ୍ଟପ୍ ଦେଇଦେଲେ। ନେକ୍ସଟ ଅଛି କ'ଣ, 1947 ଅଗଷ୍ଟ 15 ତାରିଖ ଦିନ ଭାରତ ତାର ସ୍ୱାଧୀନତା ଲାଭ କଲା, କ'ଣ ହବ? ଗୁଡ୍, କ'ଣ ହବ, ଇଣ୍ଡିଆ ଗଟ୍ ହାର୍ ଫ୍ରିଡମ୍ ଅନ୍ 15th August 1947। ଫୁଲ୍ ଷ୍ଟପ୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ସେଣ୍ଟେନ୍ସ ହେଉଛି, ଏଣୁ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ ବୋଲି କୁହାଯାଏ, କ'ଣ ହବ? କ'ଣ ହବ, ସ କମା ଇଟ୍ ଇଜ୍ ସେଡ୍ ଦେଟ୍ 15th August ଇଜ୍ ଦି ଇଣ୍ଡିପେଣ୍ଡେନ୍ସ ଡେ ଅଫ୍ ଇଣ୍ଡିଆ। ହେଲା, ଫୁଲ୍ ଷ୍ଟପ୍ ଦେଲେ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଏହା ଏକ ଜାତୀୟ ପର୍ବ ଅଟେ, ଇଟ୍ ଇଜ୍ ଏ ନ୍ୟାସନାଲ୍ ଫେଷ୍ଟିଭାଲ୍। ଫୁଲ୍ ଷ୍ଟପ୍। ଏହି ଦିନଟି ଦେଶରେ ସର୍ବତ୍ର ବହୁତ ଉତ୍ସାହର ସହିତ ପାଳିତ ହୁଏ, କ'ଣ ହବ? ଦିସ୍ ଡେ ଇଜ୍ ସେଲିବ୍ରେଟେଡ୍ ୱିଥ୍ ଗ୍ରେଟ୍ ଏନ୍ଥୁସିଆମ୍। ଗ୍ରେଟ୍ ଏନ୍ଥୁସିଆମ୍ କହିପାରିବା ବା ଗ୍ରେଟ୍ ଇଣ୍ଟରେଷ୍ଟ ବି କହିପାରିବା, ଅଲ୍ ଓଭର୍ ଦି କଣ୍ଟ୍ରି। ହେଲା, ମୋ ଷ୍ଟୁଡେଣ୍ଟମାନେ କେମିତି ଟ୍ରାନ୍ସଲେସନ୍ କଲେ ତୁମେ ଦେଖୁଛ, ତୁମେ ବି ପ୍ରାକ୍ଟିସ୍ କର, ତୁମେ ପାରିବ। ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲ୍ର ଗ୍ରାମାର ସବୁ ଦେଖୁଥାଅ, ନିଶ୍ଚୟ ପାରିବ। ତାପରେ ଆସିବା ଡାଇଲଗ୍ ପାସେଜକୁ। ଯଦି ଆମେ ପାରାଗ୍ରାଫ୍ଟିକୁ ଟ୍ରାନ୍ସଲେସନ୍ କରିଦେଉ, ତେବେ ଡାଇଲଗ୍ ପାସେଜ ଟ୍ରାନ୍ସଲେସନ୍ କରିବା ଆବଶ୍ୟକ ନାହିଁ। ଯଦି ଡାଇଲଗ୍ ପାସେଜ ଟ୍ରାନ୍ସଲେସନ୍ କରିବା, ତେବେ ପାରାଗ୍ରାଫ୍ଟିକୁ ଟ୍ରାନ୍ସଲେସନ୍ କରିବା ଆବଶ୍ୟକ ନାହିଁ, ଯେଉଁଟା କଲେ ବି 10 ମାର୍କ। ହେଲା, ଡାଇଲଗ୍ ପାସେଜରେ ଦେଇଛି ପୀତବାସର ଡାଇଲଗ୍। ପୀତବାସ କହୁଛି, ସାର୍ ମୋତେ ଘରକୁ ଯିବାକୁ ଦିଅନ୍ତୁ, କ'ଣ ହବ? ପୀତବାସ ଲେଖିବା, ହାଇପେନ୍ ଦବା, ତାପରେ ସାର୍ କମା ଦବା, ଲେଟ୍ ମି ଗୋ ହୋମ୍। ଫୁଷ୍ଟ ସେଠୁ ସାର୍ କହୁଛନ୍ତି, ସାର୍ଙ୍କ ଡାଇଲଗ୍, କହ ତୋର ଅସୁବିଧା କ'ଣ, କ'ଣ ହବ? ସାର୍ ଲେଖିବା, ହାଇପେନ୍ ଦବା, ଡାଇଲଗ୍ ଲେଖିବା, କ'ଣ ଲେଖିବା, ଟେଲ୍ ମି ହ୍ୱାଟ୍ ଇଜ୍ ୟୋର୍ ପ୍ରୋବ୍ଲେମ୍, କ୍ୱେଶ୍ଚନ୍ ମାର୍କ ଦବା। ନେକ୍ସଟ ପୀତବାସର ଡାଇଲଗ୍, ଡାକ୍ତରଙ୍କୁ ଡାକିବାକୁ ଯିବି, କ'ଣ ହବ? ପୀତବାସ ଲେଖି ହାଇପେନ୍ ଦବା, ଲେଖିବା ଆଇ ୱିଲ୍ ଗ ଟୁ କଲ୍ ଦି ଡକ୍ଟର। ହେଇଗଲା।
फुटस्टप देले। नेक्स्ट सारंको डायलॉग होजी ता माने घरे के ही असुस्थ कौन हवा सार लेखी हाइपेन दबा लिखिबा आई मीन इज समवन इल एट होम हला क्वेश्चन मार्क दबा तापर पीतवासर डायलॉग हाँ कमा जेजेबापाकर देह आजिकाली भल रहु नाही कौन हम वेरी गुड तेरे पीतवास हाइपेन दवा कौन लिखिबा ग्रैंडफादर्स हेल्थ इज नॉट रिमेनिंग वेल दिस डेज फुल स्टॉप हला केमती हला 10 मार्क प्रैक्टिस कर दियो जदी परीक्षा रे पड़ी गला 10 मार्क थुआ